ପାର୍ଟିକାଲ ଏକ୍ସିଲେଟର୍ସ ହେଉଛି ଅତ୍ୟାଧୁନିକ ବୈଜ୍ଞାନିକ ଉପକରଣ ଯାହା ସବ୍ ଆଟମିକ୍ ପାର୍ଟିକଲ୍ସ ଗୁଡ଼ିକ ଆଲୋକର ବେଗକୁ ପ୍ରୋତ୍ସାହିତ କରିଥାଏ, ଯାହା ପଦାର୍ଥ ବିଜ୍ଞାନୀମାନଙ୍କୁ ପଦାର୍ଥ ଏବଂ ଶକ୍ତିର ମୌଳିକ ପ୍ରକୃତି ଅଧ୍ୟୟନ କରିବାକୁ ସକ୍ଷମ କରିଥାଏ। ବିଶ୍ୱର ସର୍ବବୃହତ ଓ ଶକ୍ତିଶାଳୀ ପାର୍ଟିକାଲ ଏକ୍ସିଲେଟର ଲାର୍ଜ ହେଡ୍ରନ୍ କଲାଇଡର LHC ଅଭୂତପୂର୍ବ ଶକ୍ତିରେ ପ୍ରୋଟନ୍ ଏବଂ ଅନ୍ୟ କଣିକାକୁ ଧକ୍କା ଦେଇଥାଏ। ବିଗ୍ବ୍ୟାଙ୍ଗ ପରେ ସମାନ ସ୍ଥିତିର ପୁନଃନିର୍ମାଣ କରି ଏହି ସଂଘର୍ଷଗୁଡ଼ିକ ନୂତନ କଣିକା ଏବଂ ଘଟଣା ସୃଷ୍ଟି କରନ୍ତି, ଯାହା ବ୍ରହ୍ମାଣ୍ଡର ଉତ୍ପତ୍ତି ଏବଂ ବିବର୍ତ୍ତନ ଉପରେ ଆଲୋକପାତ କରେ। ନ୍ୟୁକ୍ଲିୟର ଫିଜିକ୍ସ, ମେଟେରିଆଲ ସାଇନ୍ସ ଏବଂ ମେଡିକାଲ ଇମେଜିଂ ଭଳି କ୍ଷେତ୍ରରେ ପାର୍ଟିକାଲ ଏକ୍ସିଲେରେଟର୍ସ ଗବେଷଣାକୁ ମଧ୍ୟ ସହଜ କରିଥାଏ। ସେମାନଙ୍କର ଅଭିନବ ଜ୍ଞାନକୌଶଳ ଏବଂ ଭୂମିପୂର୍ଣ୍ଣ ଆବିଷ୍କାର ମାନବ ଜ୍ଞାନର ସୀମାକୁ ଆଗକୁ ବଢ଼ାଇଛି, ଯାହା ବ୍ରହ୍ମାଣ୍ଡକୁ ନିୟନ୍ତ୍ରଣ କରୁଥିବା ମୌଳିକ ଶକ୍ତି ଏବଂ କଣିକା ବିଷୟରେ ସୂଚନା ପ୍ରଦାନ କରୁଛି। ଇଣ୍ଟରେଷ୍ଟିଂ ଟପିକ୍ ସହ ପୁଣି ଦେଖା ହେବା। ଜୟ ଜଗନ୍ନାଥ।